ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, କେତେବେଳେ ବେକ ଖାଲି ରଖିବେନି। ଆଜିକାଲି ବେକ ଖାଲି ରଖିବା ଗୋଟେ ଷ୍ଟାଇଲ୍ ହେଇଛି। ବେକ ଆଦୌ ଖାଲି ରଖିବେ। ଦ୍ୱିତୀୟ କଥା, ଦୁଆର ମୁହଁରେ ଯେଉଁ କଳସ ବସାଉଛନ୍ତି, ଷ୍ଟିଲ୍ର ହେବ ନାହିଁ, ପିତ୍ତଳର ହେବ ନାହିଁ, ଅଷ୍ଟଧାତୁର କଳସ ପାଇବା ଭାରି କଷ୍ଟ। ସବୁଠୁ ବେଟର୍ ଆପଣ ମାଟିର କଳସ ବସାନ୍ତୁ, ଶୀଘ୍ର ଫଳପ୍ରଦ ହେବ। ଯେଉଁମାନେ ରାତିରେ ଘୁଙ୍ଗୁଡ଼ି ମାରୁଛନ୍ତି, ପ୍ରଚଣ୍ଡ ଘୁଙ୍ଗୁଡ଼ି ମାରୁଛନ୍ତି, ସେମାନେ ଗୁଜୁରାତି ଖାଇସାରିଲା ପରେ ଗୁଜୁରାତି ଖାଇ ଟିକେ ଉଷୁମ ପାଣି ପିଇ ଶୋଇଲେ ଚର୍ବି ବହୁଳ ହେଉଥିବା ଯୋଗୁଁ ଏ ରୋଗ ବାହାରୁଛି, ଚର୍ବି କମି କମିଯିବ। ଆପଣଙ୍କ ଘୁଙ୍ଗୁଡ଼ି ମାରିବାଟା, ସ୍ନୋରିଂ ଘୁଙ୍ଗୁଡ଼ି ମାରିବାଟା କମିଯିବ। କ'ଣ ଖାଇ ଯାତ୍ରା ଆରମ୍ଭ କଲେ ଆପଣଙ୍କ ଯାତ୍ରା ମଙ୍ଗଳମୟ ହେବ, ଶୁଭଙ୍କର ହେବ, ସଫଳ ହେବ? କହୁଥିଲି ସୋମବାର, ମଙ୍ଗଳବାର, ବୁଧବାର ବିଷୟରେ କହିଛି। ବୁଧବାର କହିଛି ପାନମଧୁରୀ ଏବଂ ରାସ୍ତାରେ ଖଇ ଟିକେ ଖାଇଲେ ଭଲ। ଗୁରୁବାର ଦିନ 5ଟି ତୁଳସୀ ପତ୍ର ଖାଇକରି ଆପଣ ଯାତ୍ରା ଆରମ୍ଭ କଲେ ଆପଣଙ୍କର ଯାତ୍ରା ଶୁଭଙ୍କର ହେବ। ଶୁକ୍ରବାର ଦିନ ଆପଣ ଖସା ଲଡ଼ୁ, ଖସା ଲଡ଼ୁ ମାନେ ରାଶି ଲଡ଼ୁ, ରାଶି ଲଡ଼ୁ ଖାଇକରି ବାହାରିଲେ ଯାତ୍ରା ଗଜାନନ ଭଗବାନ ନିର୍ବିଘ୍ନରେ ଆପଣ କାର୍ଯ୍ୟ କରିଦେବେ। ଶନିବାର ଦିନ ଆପଣ ଅଦା ଖଣ୍ଡେ ପାଟିରେ ପକାଇକି ଯାତ୍ରା କରନ୍ତୁ, ଗ୍ୟାରେଣ୍ଟେଡ଼ ଆପଣଙ୍କର କାର୍ଯ୍ୟ ନିଶ୍ଚୟ ହେବ ହେବ। ସାପ ଆସୁଥିବ କାମୁଡ଼ିବା ପାଇଁ, ଆସିବ ପଳେଇବ, କାମୁଡ଼ିବନି। ଶତ୍ରୁତା ଆଚରଣ କରିବାକୁ ଆସୁଥିବ, ମିତ୍ର ହେଇ ପଳେଇବ। ଛୋଟିଆ ଶ୍ଳୋକଟି ମନ୍ତ୍ର ମନେ ରଖନ୍ତୁ, ଲେଖନ୍ତୁ, ନଚେତ ମୋବାଇଲ ଉଠାନ୍ତୁ, ରେକର୍ଡ଼ିଂ କରନ୍ତୁ। ଶ୍ଳୋକଟି ପାଠ କରୁଛି, ଦୟାକରି ଏ ଶ୍ଳୋକଟି ପାଠ କରିବା ଶିଖନ୍ତୁ। ଓମ୍ ନର୍ମଦାୟ ନମଃ, ପ୍ରାତଃ ନର୍ମଦାୟ ନମୋ, ନାସିନ ମୋହସ୍ତୁ ନର୍ମଦେ ତୁଭ୍ୟಂ ତ୍ରାହିମାଂ ବିଷ ସର୍ପତା। ଆଉ ଥରେ, ଓମ୍ ନର୍ମଦାୟ ନମଃ, ପ୍ରାତଃ ନର୍ମଦାୟ ନମୋ, ନାସିନ ମୋହସ୍ତୁ ନର୍ମଦେ ତୁଭ୍ୟಂ ତ୍ରାହିମାଂ ବିଷ ସର୍ପତା। 3 ଥର ପାଠ କରି ଘରୁ ବାହାରିବେ, ସାପ ପଳେଇବ। ସାପର କାମୁଡ଼ିଲେ ମଧ୍ୟ ତା ବିଷ ଆପଣଙ୍କ ଦେହରେ କାମ କରିବ ନାହିଁ। ଶତ୍ରୁ, ଆପଣଙ୍କର ଶତ୍ରୁ ଛାଡ଼ୁନାହାନ୍ତି, ଭାରି କଷ୍ଟ ଲାଗୁଛି, ବିନା କାରଣରେ ଶତ୍ରୁ ବଢ଼ୁଛନ୍ତି। ଗୋଟେ ମନ୍ତ୍ର ଆପଣ ରେଗୁଲାର ପାଠ କରିବେ, 11 ଥର ମନ୍ତ୍ର, ବଗଳାମୁଖୀ ମନ୍ତ୍ର। ଓଂ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଃ ସ୍ତମ୍ଭୟ ଜିହ୍ୱା କିଳୟ ବୁଦ୍ଧି ବିନାଶୟ ହ୍ରିଂ ଓଂ ସ୍ୱାହା। ଓಂ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଃ ସ୍ତମ୍ଭୟ ଜିହ୍ୱା କିଳୟ ବୁଦ୍ଧି ବିନାଶୟ ହ୍ରିଂ ଓଂ ସ୍ୱାହା। ଶତ୍ରୁନାଶ ହେଇଯିବ।